କେନ୍ଦ୍ରାପଡ଼ା ଜିଲ୍ଲାରେ ନକଲି ଶିକ୍ଷକ ନାମ ବଦଳାଇ ଦୀର୍ଘ ବର୍ଷ ହେଲାଣି ସରକାରୀ ତହବିଲରୁ ଲୁଟିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏନେଇ ବିଭିନ୍ନ ସ୍ଥାନରେ ଅଭିଯୋଗ ହେବା ପରେ ଏନେଇ ତନାଘନା ଆରମ୍ଭ କରିଛି ଜିଲ୍ଲା ଶିକ୍ଷା ବିଭାଗ। ଅସଲ ନାମ ଦୁର୍ଯ୍ୟଧନ ସାହୁ, କିନ୍ତୁ ସାର୍ଟିଫିକେଟ୍ରେ ନାମ ପରିବର୍ତ୍ତନ କରି ରବୀନ୍ଦ୍ର ସାହୁ କରି ଶିକ୍ଷକତା ଭଳି ଏକ ପବିତ୍ର ବୃତ୍ତିରେ ନିୟୋଜିତ ହୋଇ ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି, ଆଉ ଏନେଇ ଟେର୍ ମଧ୍ୟ ପାଇନଥିଲା ଶିକ୍ଷା ବିଭାଗ। ସୂଚନା ଅଧିକାର ଆଇନ ବଳରେ ସୂଚନା ମିଳିବା ପରେ ଏନେଇ ହେଉଛି ବଡ଼ ଖୁଲାସା। 1973 ଜୁଲାଇ 12 ତାରିଖରେ ଇନ୍ଦୁପୁର ହାଇସ୍କୁଲରେ ଆଡମିସନ ନମ୍ବର 3010/31 ଅଷ୍ଟମ ଶ୍ରେଣୀରେ ନାମ ଲେଖାଇଥିଲେ ଦୁର୍ଯ୍ୟୋଧନ ସାହୁ ଓରଫ ରବୀନ୍ଦ୍ର। ଆଡମିସନ ରେଜିଷ୍ଟର ଅନୁଯାୟୀ ପିତାଙ୍କ ନାମ ସୁଖଦେବ ସାହୁ ରହିଥିବା ବେଳେ ଅଷ୍ଟମ ଶ୍ରେଣୀରେ ଅକୃତକାର୍ଯ୍ୟ ହୋଇଥିବା ରେଜିଷ୍ଟର କହୁଛି। ସେଠାରୁ ଟିସି ଆଣିନଥିବା ମଧ୍ୟ ରେଜିଷ୍ଟରରେ ଉଲ୍ଲେଖ ଅଛି। ଦୁର୍ଯ୍ୟୋଧନ ପରବର୍ତ୍ତୀ ସମୟରେ ସହରର କୁଲନଗର ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ ଆଡମିସନ କରିଥିବା କଥା କହୁଥିବା ବେଳେ ଇନ୍ଦୁପୁର ହାଇସ୍କୁଲରୁ ପାସ୍ ନ କରି କିମ୍ବା ଟିସି ନ ଆଣି ସେ ପୁନର୍ବାର ଅଷ୍ଟମ ଶ୍ରେଣୀରେ କିପରି ଆଡମିସନ କଲେ ସେ ନେଇ ପ୍ରଶ୍ନ ଉଠିଛି। ଅପରପକ୍ଷେ ଗଣମାଧ୍ୟମ ଦ୍ୱାରା କରାଯାଇଥିବା ଷ୍ଟ୍ରିଂ ଭିଜୁଆଲରେ ଦୁର୍ଯ୍ୟୋଧନ ଓରଫ ରବୀନ୍ଦ୍ର କେନ୍ଦୁଝର ସିଦ୍ଧାଶ୍ରମ ସ୍କୁଲରୁ ସପ୍ତମ ଶ୍ରେଣୀ ପାସ୍ କରିଥିବା କହୁଥିବା ବେଳେ ବାସ୍ତବିକ ଦୁର୍ଯ୍ୟୋଧନଙ୍କର ନିଜ ଗାଁ ଟିହମୁଗବାଡ଼ି ସ୍କୁଲରୁ ସପ୍ତମ ଶ୍ରେଣୀ ପାସ୍ କରିଥିବା ତଥ୍ୟ କହୁଛି। ଏଠାରେ ସତ କହୁଛି କିଏ ବୋଲି ପ୍ରଶ୍ନ ଉଠୁଥିବା ବେଳେ ଗଣମାଧ୍ୟମ ପ୍ରଶ୍ନରେ କ୍ୟାମେରା ଆଗରେ ଚିଙ୍କି ଉଠିଛନ୍ତି ଶିକ୍ଷକ ଦୁର୍ଯ୍ୟୋଧନ ଓରଫ ରବୀନ୍ଦ୍ର। ସେ ବିଷୟରେ ମୁଁ କିଛି ଜାଣିନି ବୋଲି ପେପର ଦେଖିନି ନା, ମୁଁ ଜାଣିନି ମୁଁ କେଉଁ ସ୍କୁଲରେ ପଢୁଥିଲି। ନା ନା, ମୁଁ ସେ ବିଷୟରେ ଆପଣଙ୍କୁ ସେ ବିଷୟରେ କିଛି କହିଦେବି ନା। ସୂଚନା ଅଧିକାର କର୍ମୀ ପ୍ରତାପ ମହାନ୍ତିଙ୍କ ଅଭିଯୋଗ ଅନୁଯାୟୀ ରବୀନ୍ଦ୍ର ଓରଫ ଦୁର୍ଯ୍ୟୋଧନ ନିଜ ନାମ ପରିବର୍ତ୍ତନ କରି ଚାକିରି କରିଥିବା ବେଳେ ସେ ବିଭିନ୍ନ ସ୍ଥାନରେ ଏନେଇ ଅଭିଯୋଗ କରିଆସିଛନ୍ତି। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଯଦି ଦେଖାଯାଏ ତେବେ ସେ ଅଷ୍ଟମ ଫେଲ୍। ସେ ଯେଉଁ ସ୍କୁଲରୁ ଟିସି ଆଣି କୁଲନଗର ହାଇସ୍କୁଲରେ ଆଡମିସନ କରିଛନ୍ତି ସେହିଭଳି କୌଣସି ସ୍କୁଲ ରାଜ୍ୟରେ ନଥିବା କହିଛନ୍ତି। ଯାହା ଆର୍ଟିଆଇ ଡକ୍ୟୁମେଣ୍ଟ ଆମ ପାଖରେ ଅଛି, ସେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଗୋଟିଏ ନାଁରେ, ବାପା ନାଁ ଗୋଟିଏ, ଆଉ ଦୁର୍ଯ୍ୟୋଧନ ସାହୁ ନାମରେ ସେ ପାଠ ପଢ଼ୁଥିଲେ। ତାପରେ ଇନ୍ଦୁପୁର ସ୍କୁଲ ଗଲେ, ଇନ୍ଦୁପୁର ସ୍କୁଲରେ ଅଷ୍ଟମ ପଢ଼ିଲେ, ଅଷ୍ଟମରେ ବି ଆଡମିସନ ହୋଇଛନ୍ତି ସେ ଦୁର୍ଯ୍ୟୋଧନ ସାହୁ, ବାପା ନାଁ ସୁଖଦେବ ସାହୁ। ତାପରେ ସିଏ ସ୍କୁଲରୁ ଟିସି ବି ଆଣିନାହାନ୍ତି, ଗୁଲନଗର ସ୍କୁଲରେ ଆଡମିସନ କରିଛନ୍ତି। ଆଉ ଏଠି ନାଁ ଚେଞ୍ଜ ହେଇଯାଇଛି ରବୀନ୍ଦ୍ର ନାଥ ସାହୁ, ଆଉ ବାପା ନାଁ ବି ସେମ୍ ସୁଖଦେବ ସାହୁ ଅଛି, ନାଁ ଏଠି ଚେଞ୍ଜ ହେଇଯାଇଛି, ଡେଟ୍ ଅଫ୍ ବାର୍ଥ ବି ଚେଞ୍ଜ ହେଇଯାଇଛି। ଗୁଲନଗର ସ୍କୁଲରେ ଯେଉଁ ଟିସି ଦେଖାଇଛନ୍ତି, ଯେଉଁ ଆଡମିସନ ଦେଖାଇଛନ୍ତି, ସେଇଟା ଗୋଟେ ପଲ୍ଲିଶ୍ରୀ ଶିକ୍ଷାଶ୍ରମ ନାମର ଗୋଟେ କେଉଁଠୁ ସ୍କୁଲରୁ ଆଣିଛନ୍ତି। ସେ ସ୍କୁଲର କିଛି ଖାତା ଖତିଅନ କିଛି ବି ନାହିଁ, ଅନିୟମତା କରି ଯେଉଁ ଚାକିରି କରିଛନ୍ତି ତା ତଦନ୍ତ କରାଯାଉ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏବଂ ଯେଉଁ ଟଙ୍କା ସେ ସାଲାରୀ ଆକାରରେ ନେଇଛନ୍ତି ତାକୁ ରିକଭରି କରି ଗଭର୍ଣ୍ଣମେଣ୍ଟ ଫଣ୍ଡକୁ ଫେରାଯାଉ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ କୁମାର ସାହୁଙ୍କୁ ଭେଟିବାରୁ ସେ ଘଟଣାର ତଦନ୍ତ କରି ଯଦି ଏହାର ସତ୍ୟତା ଥାଏ ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିବା ବେଳେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି କହିଛନ୍ତି। ଜଣେ ନକଲି ଡିଗ୍ରୀଧାରୀ ଶିକ୍ଷକ ଗତ 1991 ଏଯାବତ୍ ଶିକ୍ଷକତା ଭଳି ପବିତ୍ର ବୃତ୍ତିରେ ରହି ସରକାରଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇ ଚାଲିଥିବା ବେଳେ ଶିକ୍ଷା ବିଭାଗ କିପରି ତାର ଟେର୍ ପାଇଲା ନାହିଁ ତାକୁ ନେଇ ପ୍ରଶ୍ନବାଚୀ। ଏବେ ସରକାର ତଥା ଶିକ୍ଷା ବିଭାଗ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ରେକର୍ଡ ଅନୁସାରେ 12/7/73 ସେ ଆଡମିସନ କରିଛନ୍ତି ଦୁର୍ଯ୍ୟୋଧନ ସାହୁ, ସେ ନେଇନାହାନ୍ତି ବୋଲି ଏଠି ଯେଉଁ ଆମ ଆଡମିସନ ରେଜିଷ୍ଟର କହୁଛି, ଯାହା ରେକର୍ଡ କହୁଛି ସେ ନେଇନାହାନ୍ତି। ସେ ଏଠି ଦୁର୍ଯ୍ୟୋଧନ ସାହୁ ଆଡମିସନ କରିଥିଲେ ଅଷ୍ଟମରେ, ଦୁର୍ଯ୍ୟୋଧନ ସାହୁ, ତାଙ୍କ ବାପାଙ୍କ ନାଁ ସୁଖଦେବ ସାହୁ, ଜମରା, କେନ୍ଦ୍ରାପଡ଼ା, କଟକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭଳଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ .in।